ଦେଖିଲେ ନା ଟିଭିରେ ପପୁ ଆମର ଦୋକାନ ବନ୍ଦ କରିକି ପଳେଇଲା କହିଲା କେସେ ଦେଖୁ ତ ସିରିଏଲ ଦେଖୁଥିଲେ ସେଟା ବନ୍ଦ କରିଦେଲା କହିଲା ଦେଖ ଏ ଝିଅ ବସିଛି ହସିଛି କଥା କହୁଛି ମନ୍ଦିର ଚାରିକଡ଼ ସବୁ ସଫାସଫି କରିଦେଲେ ତିନି ଜଣ ବ୍ରାହ୍ମଣକୁ ଡାକିଲେ ଅଭଣାରୁ ଜଣେ ଆସନ୍ତି ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ତାଙ୍କୁ ଡାକିଲେ ମଣିନାଗେଶ୍ୱରରୁ ଜଣେ ଆସନ୍ତି ସେ ଛୁଆକୁ ଡାକିଲେ ଆମ ପୂଜାରୀ ଟିକେ ଟିକେ ଚାଲିଗଲେ ଫଣା ଫଣା ଟିକେ କରିକି ଦେଲେ ବାଟରେ ଗୋଟେ ଆସିଲା ବେଳକୁ ଗୋଟେ ବେଲ କଞ୍ଚା ବେଲଟେ ପାଇଲେ ପଡ଼ିଥିଲା ସେଇ ସରସ୍ୱତୀ ଦ୍ରୌପଦୀ ଯେବେ ପାଇଲେ ସେ ବେଲଟାକୁ ଘିନି ଆସିଲେ ବେଲଟାକୁ ଘିନି ଆସିକି ଏଠି ଦେଲେ ଦେଲେ ଯେମିତି ସେଠୁ ଆମ ଜଇଁ କହିଲେ କହିଲେ ସରସ୍ୱତୀ ସରସ୍ୱତୀ ଖୁସିରେ ଡାକନ୍ତି ନା କ'ଣ ମୋ ପାଟରେ ହେଇଯାଉଛି ଏ ଠାକୁରଙ୍କ ପାଖରେ ସରସ୍ୱତୀ ଅଛନ୍ତି ତ ଆଉ ମୁଁ ଝରେଇକି ଆସିଛି ସେଇ ଜିନିଷ ଆଉ ଦ୍ରୌପଦୀ ଏ ବେଲଟା ଦିନେ ପାଚିବ ପାଚିଲେ ତୁମେ ଗୋଟେ ବଡ଼ ମଣିଷ ହବ ଏଇଠି କହିଥିଲେ ତାହେଲେ ସେ ଯେଉଁ ଇଲେକ୍ଟ୍ରି ବିଲ୍ ଦେବାକୁ ଗଲେ ସେଠୁ ତାଙ୍କ ଗାଁ ଲୋକ ଘେନିକି ଆସିଲେ ଇଏ ଜଇଁ ବି ଆମର ତାଙ୍କ ଘରକୁ ଗଲା କଲା ଆପଣ ତାଙ୍କୁ ଖୁସିରେ କ'ଣ ଡାକନ୍ତି କେମିତି କ'ଣ ମା ବୋଲି ମୁଁ ଡାକିଲି ମୋତେ ମା ବୋଲି ଡାକିଲା ମୁଁ ବି ଝିଅ ବୋଲିକି ଡାକିଲି ମୁଁ କହିଲି କ'ଣଠି ଥିଲୁ ଲୋ ମା ମୋର ଏତେ ଦିନ ଯା ମୋ ଝିଅଟା କ'ଣଠି ଥିଲା କହିଲା ହାଇଲୋ ମୋ ମା ଏଇଠି ମୋ ମା କଣ୍ଢେଇ ପକେଇଲେ ଆପଣ କଣ୍ଢେଇ ପକେଇଲେ କଣ୍ଢେଇ ପକେଇଲେ ଦେଇକି କହିଲେ ଆଉ କହେ ଯିବ ନା ଆଉ ଏଠି କ'ଣ ଅଛି ନା ଜଗନ୍ନାଥ ମନ୍ଦିର ଅଛି ଜଗନ୍ନାଥ ମନ୍ଦିର କାନ୍ଦି ପକେଇଲେ ନା କାନ୍ଦିଲେ ସିଏ ବି କାନ୍ଦିଲେ ମୁଁ ବି କାନ୍ଦିଲି ଆମ ଜଇଁ କହିଲେ ଯ ବେଲଟା ଦିନେ ପାଚିବ ତୁମେ ବଡ଼ ମଣିଷ ହବ କାଲି ସେଇ କଥା ଆମର ମନରେ ପଡ଼ିଗଲା ଜଇଁ ଯାହା କହିଥିଲା କାଲି ଯେତେବେଳେ ଶୁଣିଲେ ସେ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଛିଡ଼ା ହେଉଛନ୍ତି ଆମେ ସବୁ ଦେଖିଲେ ନା ଟିଭିରେ ପପୁ ଆମର ଦୋକାନ ବନ୍ଦ କରିକି ପଳେଇଲା କହିଲା କେସେ ଦେଖୁ ତ ସିରିଏଲ ଦେଖୁଥିଲେ ସେଟା ବନ୍ଦ କରିଦେଲା କହିଲା ଦେଖ ଏ ଝିଅ ବସିଛି ହସିଛି କଥା କହୁଛି ଏଇ ବଡ଼ ଖୁସି ଲାଗିଥିବ ବଡ଼ ଖୁସି ଲାଗିଥିବ ବଢ଼ିଆ ଯାହା ହଉ ଆମ ଓଡ଼ିଶା ଲୋକ ଆଦିବାସୀ ସମ୍ପ୍ରଦାୟର ଲୋକ ଆପଣଙ୍କର ଭଲ ସମ୍ପର୍କ ତାଙ୍କର ଆଉ କେବେ ଏଠୁ ଆପଣ କୁଣ୍ଡେଇ ଗଲା ପରେ କେବେ ଆପଣ ଫନ୍ଫାନା କରନ୍ତୁ ଆମ ଜ୍ୱାଇଁ ପାଖକୁ କରନ୍ତୁ ଆମ ଘରକୁ କଥା ହେଇଛନ୍ତି ଆପଣ ହଁ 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 କ'ଣ କହନ୍ତି ଏଇଠି ପୂଜା କରିଲେ କ'ଣ କହନ୍ତି ଆପଣଙ୍କୁ ଫୋନ୍ କଲେ ମା ଆଗି ଡାକନ୍ତି ମା କ'ଣ କରୁଛନ୍ତି କ'ଣ ଖାଇଲେ କ'ଣ କଲେ ନନା କ'ଣ କରୁଛନ୍ତି ଆଉ କେହି ଜାଣିନାହାନ୍ତି ଯେ ଜ୍ୱାଇଁ 4 ବର୍ଷ ହେଲା ମଲେଣି ବୋଲି ରାଷ୍ଟ୍ରପତି ଯଦି ହେଇଯିବେ ଆପଣଙ୍କ ପାଖକୁ ତ ଆସିବେ ଆସିପାରନ୍ତି ନୀଳଗିରି କଥା ନିଶ୍ଚୟ ମନରେ ରଖିଥିବେ ନୀଳଗିରି କଥା ପ୍ରହରାଜ ମନ୍ଦିର କଥା ବାସୁଳି ମନ୍ଦିର କଥା ସେ ମନରେ ରଖିଛନ୍ତି 2-3 ବର୍ଷ ମକରରେ ପୂଜା ଦେଇଛନ୍ତି ଆସିଛନ୍ତି ଗର୍ବ ତାଙ୍କର କେବେ ନାହିଁ ନା ନା ରାଜ୍ୟପାଳ ଥିଲେ ବି ଯେତେବେଳେ ଆସୁଛନ୍ତି ଗର୍ବ କରନ୍ତିନି ନା କିଛି ନାହିଁ ପ୍ରଥମ ଶିକ୍ଷୟତ୍ରୀ ତା ବଧେ ରାଜ୍ୟପାଳ ତା ବଧେ ତ ଏଇ ଛୁଆ ଆଉ ଥରେ ଏଠିକୁ ଆସୁ ଦ୍ରୌପଦୀ ମୁର୍ମୁ ଆଉ ଥରେ ଆସୁ ଏତେ ତ ଶୁଭକାମନା।